ନେଇ। ଆରେ ଭାଇ ତୁମେ ଏଇନେ ଅଛ କେ? ମୁଇଁ ତମକେ ଖୋଜି ଖୋଜି ବୁଲୁଛି। କାଣା ହେଲା କି ଭାଇ? ମୋତେ 5,000 ଦରକାର ଅଛେ, ଦେଇପାରିବ କେ? 5,000 ଟଙ୍କା କାଣା କରୁଛି? 5,000 ଟଙ୍କା ଭ୍ୟାଲେଣ୍ଟାଇନ୍ ଡେ ଆସୁଛି ତ, ଗର୍ଲଫ୍ରେଣ୍ଡ ସାର୍ ଟିକେ ବୁଲାବୁଲି କରିବି, ଗିଫ୍ଟ ଫିଫ୍ଟ ଦେବି ବୋଲି ଭାବୁଛେ। ଆବେ ମୋର ଗାର୍ଲଫ୍ରେଣ୍ଡ ନା, ତୋର ଗାର୍ଲଫ୍ରେଣ୍ଡ ଅଛେ? ବାପରେ, ଫଟୋ ଦେଖା ଦେଖି ଦେଖ ଫଟୋ ଟିକେ। ଦେଖ ଭାଇ, ଇଟା ମୋର ଗର୍ଲଫ୍ରେଣ୍ଡ। ଆବେ ଇଟା ତ ମୋର ଗାର୍ଲଫ୍ରେଣ୍ଡ ଏବେ ଏବେ ତ କହୁଥିଲୁ ତମ କେନ୍ ଗର୍ଲଫ୍ରେଣ୍ଡ ନା, କେନ୍ ଆଣୁ ତମ ଗର୍ଲଫ୍ରେଣ୍ଡ ପଳେଇ ଆସିଲା ବେଲେ? ଏଇଟାକୁ ମୁଇଁ ୱାନ୍ ସାଇଡ଼୍ ଲଭ୍ କରିଥିଲି। ତମେ ଯାହାକୁ ୱାନ୍ ସାଇଡ଼୍ ଲଭ୍ କରୁଛ ସେଟା ମୋର ଗର୍ଲଫ୍ରେଣ୍ଡ ଭଉଣୀ, ସେମାନେ ବି ଆମର ଏନ୍ତା ଜୁଟବା ଏ, ବୁଝିଲ ତ? ଓହୋ, ହେନ୍ତା କେ? ଯେ ଭାଇ ପଇସା ଦିଅ, ଭ୍ୟାଲେଣ୍ଟାଇନ୍ ଡେ ବନାମି, ଦିଅ ନୁ। ଆବେ ଭ୍ୟାଲେଣ୍ଟାଇନ୍ ଡେ ଭ୍ୟାଲେଣ୍ଟାଇନ୍ ଡେ କିଛି ସେ ଜାଣିଲୁ ତ, ଗୋଟେ ସପ୍ତାହ ପିଲା ଆମକୁ ଚୋର କବାର ଲାଗି ଆସି, ଆଉ ତୋର ଭଳିଆ ପିଲାମାନେ ଏଇ ଟାର୍ଗେଟର ଶିକାର ହେଇଥିସନ୍, ବୁଝିଲୁ ତ? ଭ୍ୟାଲେଣ୍ଟାଇନ୍ ମନେ ଚାଲ ଚାଲ ଭାଗ ଭାଗ। ଯେ ଭାଇ କାଲକେ ରୋଜ ଡେ ଅଛେ, ଗୋଲାପ ଫୁଲ ଗୋଟେ ଦେବି ଭାବୁଛେ, ଗୋଟେ ଦେ ଭାଇ, ଦିଅ ନୁ ଭାଇ, ପ୍ଲିଜ ନଙ୍ଗୁ। ରୋଜ ଡେ ବନାବୁ ବେକା ଆସେ ସବୁ। ମୁଇଁ ରୋଜ ଡେ କାଣା କରୁଛି ଜାଣିଛୁ? ରୋଜ ଡେ ରେ 5 ଟଙ୍କିଆ ଗୋଲାପ ଫୁଲକେ 50 ଟଙ୍କା ନି କରିଦେଇଥିଲି। କେତେ ଟଙ୍କା? 50 ଟଙ୍କା। ତୋର ଭାଇ ଦିଲ ଦେ, 5 ଟଙ୍କିଆ ଗୋଲାପ ଫୁଲକେ 50 ଟଙ୍କା ନି କରିଦେଇଥିଲି। ମୁଇଁ ତାକେ ନେଇକିନା ଗୋଲାପ ଫୁଲ ଦେଲି, ସେଦିକିନା ଧରିଲା, ଓ ହାଉ ସୁଇଟ, ଥ୍ୟାଙ୍କ ୟୁ। ସତେ ସେ ପୁରା ତୁତଲା ହେଇଯାଏ ଜାଣିଲୁ ତ? ଟିକେ ପୁରା ତାକିନା ଧରିଲା, ତାପରେ ୟୁ ଲଭ୍ ମି, ୟୁ ଡୋଣ୍ଟ ଲଭ୍ ମି, ୟୁ ଲଭ୍ ମି, ୟୁ ଡୋଣ୍ଟ ଲଭ୍ ମି, ଲାଷ୍ଟରେ ଆସିଗଲା ୟୁ ଡୋଣ୍ଟ ଲଭ୍ ମି। ଏଥିରେ ମୋର କାଣା ଭୁଲ ଅଛି କହ ତ? ତାପରେ ଟିକେ ସେ ପରେ କାନ୍ଦି ପକେଇଲା, ଆଉ ତା କାନ୍ଦା ତା ନାଗ ଶିଖର ବାହାରିଗଲା। ଏଇଟା ଦେଖି ମୁଁ ଦେଲି ହସି, ତାପରେ ବ୍ରେକଅପ୍। ଏଇଟା ଥିଲା ତୋର ଭାଇର ରୋଜ ରେ ଜାଣିଲୁ ତ? ଆଚ୍ଛା ଠିକ୍ ଅଛି ଭାଇ, ରୋଜ ଡେ ଦିନ ମୁଁ ରୋଜ ନେଇଦିଏ, ବାକି ପ୍ରମିସ ଡେ ଦିନ ପ୍ରମିସ ତ କରିପାରିବି ଭାଇ। କର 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 ପ୍ରମିସ ଡେ ପ୍ରମିସ କର, ମୁଁ ବି ପ୍ରମିସ କରିଥିଲି। ମୁଁ ତାକୁ କହିଥିଲି, ଜାନୁ ତମେ ଯାହା କହିବ ମୁଁ ତାହା କର୍ମି, ଯାହା ମାଗବ ମୁଁ ତମକେ ତାହା ଦେମି। ଆଉ ସେ କାଣା କଲା ଜାଣିଛୁ? କହିଲା କି ଚାନ୍ଦ ଆଣି କରି ଦିଅ, ସତେକି ପୁରା ଅଙ୍ଗୁର ଗଛ ଫୁଲିଛି, ତୁଳି ଆଣି କରି ଦେବି। ଯେ ତମେ ଆଣିଗଲ କି ନାହିଁ? ଓକେ ଓକେ ଭାଇ, ମୁଁ ବୁଝିଗଲି। ଆଚ୍ଛା ତମ ଚକୋଲେଟ୍ ଦେଇଦେଲି, ଚକୋଲେଟ୍ ଦେଇଥିବ? ଚକୋଲେଟ୍ ଡେ ଚକୋଲେଟ୍ ମୁଁ ଦୋକାନକେ ଗଲି, ଆଉ ଗୋଟେ ଭଲ ଚକୋଲେଟ୍ ଦେବା ଲାଗି କହିଲି, ଆଉ ସେତେବେଳେ ମୁଁ ଜାଣିଲି ଯେ 10 ଟଙ୍କାର ପଟେ ବି ଚକୋଲେଟ୍ ଆସି, 100 ଟଙ୍କା ଦେଲି ଆଉ ମୁଁ ଚକୋଲେଟ୍ ନେଇକିନା ଗଲି ତାର ପାଖକେ। ଚକୋଲେଟ୍ ଧରିଲା ଆରୁ ହେଲା ପିତା ଲାଗୁଛେ ବା ହେଲା, ଆଉ ତାଙ୍କ ଫିକି ଦେଲା, ଆସିକିନା ମୋର ଗାଲେ ଇଲକେ ବାଜିଥିଲା, ଇଲକେ, ବୁଝିଲୁ ତ? ଆଚ୍ଛା ଭାଇ ତମ ପ୍ରପୋଜ୍ ଦେଇଦେଲେ, ପ୍ରପୋଜ୍ କେନ୍ତା କରିଥିଲ ଆଉ ମୁଁ କେନ୍ତା କରିବି? ପ୍ରପୋଜ୍ ଡେରେ ମୁଁ ଯାଇକିନା 8 ଘଣ୍ଟା ଦେଲି, ଆଉ ମୁଁ ତାକୁ କହିଲି ଆଇ ଲଭ୍ ୟୁ କହିଲି, ଆସି ମୋତେ ଆଇ ଲଭ୍ ୟୁ କହିଲା, ପୁରା ମୋର ଦିଲ୍ ପୁରା ଗାର୍ଡେନ୍ ଗାର୍ଡେନ୍ ହେଇ ଜାଣିଲୁ ତ? ବାକି ତାକେ ତାକୁ ମୋତେ ଖୁସି ହେଲି ବାଜାଲୁ ତ? ସେ କାଣା କ'ଣ ଜାଣିଛୁ? ହଁ ହଁ କହ। ଆଇ ଲଭ୍ ୟୁ ଟୁ ଆଜ୍ ଏ ଫ୍ରେଣ୍ଡ, ଆଜ୍ ଏ ଫ୍ରେଣ୍ଡ କହିଲା, ବୁଝିଲୁ ତ? ଆଜ୍ ଏ ଫ୍ରେଣ୍ଡ। ଓହୋ, ଆଚ୍ଛା ଭାଇ ତୁମେ ହକ୍ ଡେ ଦିନ କେନ୍ତା କରିଥିଲ? ହକ୍ ଡେରେ ମୁଇଁ ପୁରା ଡିଉଫ୍ରୁ ମାରିଲି, ସ୍ୟାଣ୍ଡ ଫ୍ୟାଣ୍ଡ ମାରିକି ତା ପାଖେ କଲି, ଜାନୁ ଆଜି ହକ୍ ଡେ, ହଉ ଗୋଟେ ଦିଅ ନା। ସେ କାଣା କ'ଣ ଜାଣିଛୁ? ମୁଁ ତ ସକାଳେ ହକି ଦେଇଥିଲି ନା, ଆରେ ଭାଇ ତୁମକୁ ହଗା ବି ନେଇ ଲାଗ୍ବାର, ତା ରାତି କହିଥି ତ କିନି ମୁନି ହଇକିନା ଆସିଥିତି, ଏନ୍ତା କଲା ଜାଣିଲୁ ତ? ଭାଇ ଗର୍ଲଫ୍ରେଣ୍ଡର କଲ୍ ଆସିଛି, କେନ୍ତା କର୍ମି? ଉଠା ଉଠା, ପୁରା ବ୍ରେକଅପ୍ କରି ଜାଣିଲୁ ନା, ପୁରା ବ୍ରେକଅପ୍ କରିଦେ ନା, ପୁରା ବ୍ରେକଅପ୍ ନା, ହେଲା। ଦେଖ ଆଜି ତୁ ମୋତେ ଆର କଲ୍ ନାଇଁ କରିବୁ, ତୋର ମୁଡ଼ ପୁରା ବ୍ରେକଅପ୍ ବ୍ରେକଅପ୍, କେବେ ବି କଲ୍ ନାଇଁ କରିବୁ, ମେସେଜ ନାଇଁ, ହ୍ୱାଟ୍ସଅପ୍ ନାଇଁ, ସବୁ ନେ ବ୍ଲକ୍ ମାରିଦେ, ୱି ଅଲ୍ ଟୋଟାଲ୍ ବ୍ଲକ୍ ମାରିଦେ, ଜାଣିଲୁ ତ? ତୋର ସାଙ୍ଗରେ କଥାବାର୍ତ୍ତା ହେବାର ନାଇଁ ନା, ମୋତେ କିଛି କରବାର ନାଇଁ ନା, ବ୍ରେକଅପ୍ ବ୍ରେକ। ତୁ ମୋତେ ଭୁଲି ଯା, ଯାର ସାଙ୍ଗରେ ଯିବାର ଅଛେ ତୁ ଯା। ଭଲ୍ କଲୁ। ହେଲୋ ଜାନୁ। ଆଚ୍ଛା ଜାନୁ ତମକେ ଭ୍ୟାଲେଣ୍ଟାଇନ୍ ଡେ ତମକେ କେନ୍ କି ଦରକାର ଥିଲା?